ଶିବ କିଏ? ଶିବ କହିଲା ମାତ୍ରେ ଆମ ମନ ଭିତରେ ଏକ ଶିବଙ୍କର ଛବି ଆସି ଯାଉଛି। ଏକ ପ୍ରକାରର ଶିବ ଜଟାଧାରୀ, ତ୍ରିଶୂଳଧାରୀ, ଆଉ କାହା କାହା ମନରେ ଶିବଙ୍କର ଲିଙ୍ଗ ଏବଂ ଶିବଙ୍କର ବାସସ୍ଥାନ ମଧ୍ୟ ଆସିପାରେ। ଏହା ଏକ ପ୍ରକାର ବିଶେଷ କଥା ନୁହେଁ, କାରଣ ଶିବଙ୍କର ଛବି ଆମେ ଏମିତି ପ୍ରକାର ଆମ ମନ ଭିତରେ ଧାରଣ କରିଛୁ। କିନ୍ତୁ ଶିବ ଏହାର ବହୁତ ଆଗରେ ଏବଂ ଏ ପ୍ରକାରର ଛବି ଦେବା ଶିବଙ୍କୁ ଏକ ପ୍ରକାରର ଶିବଙ୍କର ଅବମାନନା କରିବା ଭଳି। ମନୁଷ୍ୟ ବିନା କୌଣସି ଆକାର ଆଉ ଛବିରେ କିଛି ବି ବିଶ୍ୱାସ କରେ ନାହିଁ। ଏବଂ ଆମେ ଶିବଙ୍କର ସାମାଜିକ ଅର୍ଥ ଅନୁସାରେ ଯଦି ଦେଖିବା ଶିବଙ୍କର ବାସସ୍ଥାନ ଆଉ ଶିବଙ୍କୁ ଆମେ ଯେପରି ମନ୍ଦିରରେ ନେଇ ପ୍ରତିଷ୍ଠା କରି ପୂଜା କରୁଛୁ, ଶିବଙ୍କର ଅବମାନନା କରୁ। କିନ୍ତୁ ଏକ ଚେତନା, ବିଶୁଦ୍ଧ ଚେତନା ରୂପରେ ଆମେ ଯଦି ଦେଖିବା, ତାହେଲେ ଆମେ ଏହା ପାଇବା ଯେ ନା ଶିବଙ୍କର କୌଣସି ଆକାର ଅଛି, ନା ଶିବ କେବେ ଜନ୍ମ ନେଇଥିଲେ, ନା ଶିବଙ୍କର କୌଣସି ଶରୀର ଅଛି। ଶିବ ନା କୌଣସି କଳ୍ପନା ଭିତରେ ସୀମିତ, ନା ଧର୍ମ ଅଧର୍ମ ଏବଂ ପାପ ପୁଣ୍ୟ ମଧ୍ୟରେ ସୀମିତ। ଶିବ ଏ ସମସ୍ତ ସାମାଜିକ ରୀତିନୀତି ଏବଂ ଆମ ସାମାଜିକ ଚିନ୍ତାଧାରା ଠାରୁ ବହୁତ ଆଗରେ। ତାହେଲେ ଆମେ ଜାଣିବା ଯେ କି ଶିବ ତାର କିଏ? ଶିବ ସିଏ କେବଳ ଚେତନାର ଶୀର୍ଷତମ ଏବଂ ଏକ ପ୍ରକାରର ଶିବ ହେଉଛନ୍ତି ବିଶୁଦ୍ଧ ଚେତନ। ଆଉ ଶିବ ସମସ୍ତ ପ୍ରକୃତି ଠାରୁ ଭିନ୍ନ। ତାହେଲେ ଆମେ ଜାଣିବା କୌଣସି କୋଉ ପ୍ରକୃତି? ଏଇ ଯେଉଁ ପ୍ରକୃତିରେ ଆମେ ରହୁଛେ, ଯେଉଁ ପ୍ରକୃତିରେ ଆମକୁ ଖାଦ୍ୟ ଆଉ ବାସସ୍ଥାନ ଯୋଗାଇ ଦଉଛି, ସେଇ ପ୍ରକୃତି ନା। ଶିବ ହେଉଛନ୍ତି ଲୋଭ, ମୋହ, ରାଗ, ଅହଙ୍କାର, ଭୟ, ଦୁଃଖ, ଖୁସି, ଏ ସମସ୍ତ ପ୍ରକାର ସାମାଜିକ ପ୍ରକୃତି ଠାରୁ ଶିବ, ଯିଏ ସମସ୍ତ ପ୍ରକୃତିକୁ ଏମିତି ଜାଣିଯାଇଛି ଯେ ସେ କେବେ ପ୍ରକୃତି ଆଉ ସେ ପ୍ରକୃତିର ମାୟା ମଧ୍ୟରେ ପ୍ରବେଶ କରିପାରିବ ନାହିଁ। ସେ ହେଉଛି ଶିବ। ଶିବ ହେଉଛନ୍ତି ବିଶୁଦ୍ଧ ଚେତନା। ବିଶୁଦ୍ଧ ଚେତନା ଅର୍ଥ ସତ୍ୟ। ଶିବଙ୍କୁ ଆମେ କୌଣସି ଏକ ବାକ୍ୟର ମଧ୍ୟ ସୀମିତ କରିପାରିବୁ। ଶିବ ହେଉଛନ୍ତି ସେ ସମସ୍ତ କଳ୍ପନାର ବାହାରେ।